ବରାହ ଦୋଲ, ହୋଲିକା ଦହନ, ରାଜାଗ୍ନି, ଶିବ ଚତୁର୍ଦ୍ଦଶୀ ଉପବାସ, ଓଲକଣା ମିଳନ, ପୂର୍ଣ୍ଣିମାର ଚନ୍ଦ୍ରୋପବାସ। 3 ତାରିଖ ମଙ୍ଗଳବାର ଦିନ ଦୋଳ ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ, ଶ୍ରୀ ଚୈତନ୍ୟଙ୍କ ଜୟନ୍ତୀ। 4 ତାରିଖ ବୁଧବାର ଦିନ ହୋଲି ଖେଳ। 5 ତାରିଖ ଗୁରୁବାର ଦିନ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। 8 ତାରିଖ ରବିବାର ଦିନ ବିଶ୍ୱ ମହିଳା ଦିବସ ପଞ୍ଚୁଦୋଳ। 9 ତାରିଖ ସୋମବାର ଦିନ ସ୍କନ୍ଧ ଷଷ୍ଠୀ। 10 ତାରିଖ ମଙ୍ଗଳବାର ଦିନ ମା ମଙ୍ଗଳା ଓଷା ଆରମ୍ଭ ଓ ତାରାତାରିଣୀ ଯାତ୍ରା ଆରମ୍ଭ। 11 ତାରିଖ ବୁଧବାର ଦିନ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। 14 ତାରିଖ ଶନିବାର ଦିନ ମାସାନ୍ତ ଶରଣାରମ୍ଭ। 15 ତାରିଖ ରବିବାର ଦିନ ମୀନ ସଂକ୍ରାନ୍ତି, ପାପମୋଚନୀ ଏକାଦଶୀ। 17 ତାରିଖ ମଙ୍ଗଳବାର ଦିନ ବାରୁଣୀ ସ୍ନାନ, ଶିବ ଚତୁର୍ଦ୍ଦଶୀ ଉପବାସ। 18 ତାରିଖ ବୁଧବାର ଦିନ ସ୍ନୁହି ଚତୁର୍ଦ୍ଦଶୀ ଶରଣ ଶେଷ। 19 ତାରିଖ ଗୁରୁବାର ଦିନ ଚୈତ୍ର ମଧୁ ଅମାବାସ୍ୟା। 20 ତାରିଖ ଶୁକ୍ରବାର ଦିନ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ରୋଜା ଶେଷ। 21 ତାରିଖ ଶନିବାର ଦିନ ମତ୍ସ୍ୟାବତାର ଜୟନ୍ତୀ, ସମ ଦିବରାତ୍ର, ଇଦୁଲ ଫିତର। 22 ତାରିଖ ରବିବାର ଦିନ ମଧୁ ଗଣେଶ ପୂଜା। 24 ତାରିଖ ମଙ୍ଗଳବାର ଦିନ ବାସନ୍ତୀ ପୀଠେ ସପ୍ତମୀ, ମୃଣ୍ମୟୀ ବିଲ୍ୱ ବରଣ। 25 ତାରିଖ ବୁଧବାର ଦିନ ବାସନ୍ତୀ ମୃଣ୍ମୟୀ ସପ୍ତମୀ। 26 ତାରିଖ ବୁଧବାର ଦିନ ଅଶୋକାଷ୍ଟମୀ, ବାସନ୍ତୀ ଅଷ୍ଟମୀ, ସନ୍ଧି ପୂଜା, ଲିଙ୍ଗରାଜଙ୍କ ରଥଯାତ୍ରା। 27 ତାରିଖ ଗୁରୁବାର ଶ୍ରୀରାମ ନବମୀ। 28 ତାରିଖ ଶୁକ୍ରବାର ଦିନ ବାସନ୍ତିକ ଦଶହରା। 29 ତାରିଖ ରବିବାର ଦିନ କାମଦା ଏକାଦଶୀ, ରବି ନାରାୟଣଙ୍କ ବ୍ରତ। 30 ତାରିଖ ସୋମବାର ଦିନ ଅନଙ୍ଗ ତ୍ରୟୋଦଶୀ। 31 ତାରିଖ ମଙ୍ଗଳବାର ଦିନ ଶିବ ଦମନ ଚତୁର୍ଦ୍ଦଶୀ।